2021 ମସିହା ବରଗଡ଼ର ରୁବି କୁମ୍ଭାରଙ୍କର ଆର୍ତ୍ତ ଚିତ୍କାରକୁ ଶୁଣିଛି। ରୁବି କୁମ୍ଭାର ଆନ୍ଦୋଳନରେ କାନ୍ଦି କାନ୍ଦି ରାସ୍ତାରେ ଲୋଟି ଯିବାର ଚିତ୍ରକୁ ସାରା ଓଡ଼ିଶା ଦେଖିଛି। ରୁବି କୁମ୍ଭାରଙ୍କ ସ୍ୱାମୀ ଗୋବିନ୍ଦ କୁମ୍ଭାରଙ୍କୁ ରାତି ଅଧରେ ପୋଲିସ ଉଠେଇ ନେଲା। ଅଭିଯୋଗ, ପିଟି ପିଟି ମାରିଦେଲା, ପୋଲିସର ଉଠେଇ ନେବା ଆଉ ପିଟି ପିଟି ତାଙ୍କ ଦେହରେ ଦାଗକୁ ଗଣମାଧ୍ୟମ ଦେଖେଇଲା। କିନ୍ତୁ ପୋଲିସର ଟର୍ଚର କାରଣରୁ କଷ୍ଟୋଡିଆଲ ଡେଥ୍ ହେଲା, ଏ କେସ୍ ମଧ୍ୟ ଦାଖଲ ହୋଇପାରିଲା ନାହିଁ। ପୋଲିସ ଏ କେସ୍କୁ କଷ୍ଟୋଡିଆଲ ଡେଥ୍ କେସ୍ ଭାବରେ ଗ୍ରହଣ କଲା ନାହିଁ। ଏଇ ପୋଲିସ ମାନେ ରୁବି କୁମ୍ଭାରଙ୍କ ସ୍ୱାମୀ ଗୋବିନ୍ଦ କୁମ୍ଭାରଙ୍କୁ ହତ୍ୟା କରିବାର ଅଭିଯୋଗ ଏଇ ପୋଲିସମାନଙ୍କ ନାଁରେ, ଯେଉଁମାନେ ପୂର୍ବରୁ ଆଉ ଗୋଟିଏ ମାମଲା ମାଖୁନ ବାଗକୁ କଷ୍ଟୋଡିଆଲ ହତ୍ୟା କରିକି ଜଙ୍ଗଲରେ ଫିଙ୍ଗି ଦେବାର ଅଭିଯୋଗ ପରେ ସେମାନଙ୍କୁ ନିଲମ୍ବନ କରାଗଲା ଆଉ ତାଙ୍କୁ ବରଗଡ଼ର ଏସ୍ପି ଭଲ ଇନଭେଷ୍ଟିଗେସନ୍ କରୁଥିବାର ସମ୍ମାନ ଦେଲେ। ଆଉ ସମାନ ପୋଲିସ ରୁବି କୁମ୍ଭାରଙ୍କ ସ୍ୱାମୀ ଗୋବିନ୍ଦ କୁମ୍ଭାରଙ୍କୁ ହତ୍ୟା କରିବାର ଅଭିଯୋଗ ଆସିଲା। ଆଉ ଅଭିଯୋଗ ରୁବି କୁମ୍ଭାର ଆଣିବା ପରେ ଇଏ ରୁବି କୁମ୍ଭାରଙ୍କ ଅଭିଯୋଗ ଜିଲ୍ଲାର ଏସ୍ପି ବଡ଼ ବଡ଼ ନେତାମାନେ ଟଙ୍କା ଯାଚିଲେ ଟଙ୍କା ନେ ଚୁପ ବସ୍। ରୁବି କୁମ୍ଭାର ଆଜି ବି ଆର୍ତ୍ତନାଦ କରୁଛନ୍ତି, ଆର୍ତ୍ତ ଚିତ୍କାର କରୁଛନ୍ତି। ତାଙ୍କୁ ଟଙ୍କା ନୁହଁ, ତାଙ୍କର ମୃତ ସ୍ୱାମୀ ଗୋବିନ୍ଦ କୁମ୍ଭାରଙ୍କୁ ନ୍ୟାୟ ଦରକାର। 21 ମସିହା ରୁବି କୁମ୍ଭାରଙ୍କୁ ନ୍ୟାୟ ଦେଇପାରିନି। 22 ମସିହାର ସକାଳ ରୁବି କୁମ୍ଭାର ସାଧାରଣ ଓଡ଼ିଆ ପରିବାରର ଗରିବ ବିଧବା ମହିଳା, ଯଦି ଆମର ଆଇନ ବ୍ୟବସ୍ଥା ରୁବି କୁମ୍ଭାରଙ୍କୁ 21 ମସିହାରେ ନ୍ୟାୟ ଦେଇପାରିଲା ନାହିଁ, ନିଶ୍ଚିତ ଭାବରେ ଇଏ ବିଡ଼ମ୍ବନାର ବିଷୟ।